ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ଯଦି ଆପଣମାନଙ୍କର ତରକାରୀରେ ଅଧିକ ତେଲ ହୋଇଯାଏ, ତାହେଲେ କେମିତି ତେଲକୁ ବାହାର କରିପାରିବେ, ଚାଲନ୍ତୁ ଆଜି ଭିଡ଼ିଓ ମାଧ୍ୟମରେ ତା ଜାଣିବା। ଖାଦ୍ୟରେ ଅଧିକ ତେଲ କେବଳ ସ୍ୱାଦକୁ ନଷ୍ଟ କରିନଥାଏ, ବରଂ ସ୍ୱାସ୍ଥ୍ୟକୁ ମଧ୍ୟ ନଷ୍ଟ କରିଥାଏ। ଏପରି ପରିସ୍ଥିତିରେ ତେଲ କମାଇବା ପାଇଁ ଚାଲନ୍ତୁ କିଛି ଟିପ୍ସ ଜାଣିବା। ଅନେକ ଥର ଶୀଘ୍ର ରାନ୍ଧିବା ବେଳେ ପନିପରିବାରେ ଅତ୍ୟଧିକ ତେଲ ପଡ଼ିଯାଏ। ସେହି ସମୟରେ କିଛି ଲୋକ ଅଛନ୍ତି, ଯେଉଁମାନେ ଜାଣିଶୁଣି ପନିପରିବାରେ ଅଧିକ ତେଲ ମିଶାନ୍ତି, କାରଣ ଏକ ବିଶ୍ୱାସ ଅଛି ଯେ ଅଧିକ ତେଲ ଭଲ ଗ୍ରେଭି କରିଥାଏ। ତଥାପି ଏହାର ବିପରୀତ ଘଟଣା ଘଟେ। ଏହା ବ୍ୟତୀତ ଅତ୍ୟଧିକ ତେଲ ଖାଇବା ଦ୍ୱାରା ମେଦବହୁଳତା ଏବଂ ଉଚ୍ଚ କୋଲେଷ୍ଟ୍ରଲ ପରି ଗୁରୁତର ରୋଗ ହେବାର ଆଶଙ୍କା ମଧ୍ୟ ବଢ଼ିଥାଏ। ଏଭଳି ପରିସ୍ଥିତିରେ ରୋଷେଇ ପାଇଁ ଯଥା ସମ୍ଭବ ତେଲ ବ୍ୟବହାର କରିବା ଭଲ। ସେହି ସମୟରେ ଯଦି ଭୁଲରେ ଅତ୍ୟଧିକ ତେଲ ପଡ଼ିଯାଏ, ତେବେ ଆପଣ ଏହାକୁ ଅଲଗା କରିବା ପାଇଁ ଏହି ସବୁ ଟ୍ରିକ୍ ଗୁଡ଼ିକ ଅନୁସରଣ କରିପାରିବେ। ତାହେଲେ ଚାଲନ୍ତୁ ଜାଣିବା କ'ଣ ସବୁ ଟ୍ରିକ୍ ଗୁଡ଼ିକ। ଫାର୍ଷ୍ଟରେ, ଏପରି ପରିସ୍ଥିତିରେ ଯଦି ତରକାରୀରେ ଅଧିକ ତେଲ ହୋଇଯାଏ, ଏହାକୁ ବାହାର କରିବା ପାଇଁ ଏହାକୁ ଏବେ କିଛି ସମୟ ଫ୍ରିଜରେ ରଖିଦିଅନ୍ତୁ। ଯେହେତୁ ତେଲରେ ଚର୍ବି ଥାଏ, ତା ସହିତ ଏହା ସଲିଡ୍, ତେଣୁ ଆପଣ ଏହାକୁ ସହଜରେ ଅଲଗା କରିପାରିବେ। ସେକେଣ୍ଡରେ, ନହେଲେ ଆପଣମାନେ ତରକାରୀରୁ ଅତିରିକ୍ତ ତେଲ ବାହାର କରିବା ପାଇଁ ଆପଣ ବଡ଼ ଆକାରର ଗୋଟେ ବରଫ କ୍ୟୁବ୍ ମଧ୍ୟ ବ୍ୟବହାର କରିପାରିବେ। ସେଥିପାଇଁ ଆପଣ ବରଫ ଖଣ୍ଡ ଗୁଡ଼ିକୁ କିଛି ସମୟ ପାଇଁ ଗ୍ରେଭିରେ ରଖନ୍ତୁ। ଏହି ସମୟ ମଧ୍ୟରେ ସମସ୍ତ ଚର୍ବି ଏଥିରେ ଲାଗି ରହିବ, ଯାହାଦ୍ୱାରା ଆପଣ ଏହାକୁ ସହଜରେ ଯେଉଁଟାକି ତରକାରୀରୁ ବାହାର କରିପାରିବେ ତେଲକୁ। ନହେଲେ ଆପଣମାନେ ଟିସୁ ପେପର ମଧ୍ୟ ତରକାରୀ ଉପରେ ଲଗେଇ ପାରିବେ। ତା ଦ୍ୱାରା ବି ମଧ୍ୟ ଆପଣଙ୍କର ତେଲ ଟିସୁ ପେପର ଶୋଷି ଆଣିବ। ନହେଲେ ଆପଣମାନେ ତରକାରୀରେ ବ୍ରେଡ଼କୁ ଛୋଟ ଛୋଟ ଖଣ୍ଡ କରି କାଟି ପକାଇ ପାରିବେ। ପକାଇ ତାକୁ କିଛି ସମୟ ଛାଡ଼ିଦେବେ। ଦେଖିବେ, ବ୍ରେଡ଼ ଗୁଡ଼ିକ ତେଲ ଟାଣି ନେଇଥିବ। ତାପରେ ଆପଣମାନେ ବ୍ରେଡ଼ ଖଣ୍ଡ ଗୁଡ଼ିକ ଚାମଚ ସାହାଯ୍ୟରେ ବାହାର କରି ଆଣିବେ। ନେକ୍ସଟରେ, ନହେଲେ ଆପଣମାନେ ତରକାରୀରୁ ତେଲ କମାଇବା ପାଇଁ ସିଝା ଆଳୁ ବି ମଧ୍ୟ ବ୍ୟବହାର କରିପାରିବେ। ସିଝା ଆଳୁକୁ ତରକାରୀରେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ରଖନ୍ତୁ। ଦେଖିବେ, ଆଳୁ ସମସ୍ତ ତେଲ ଶୋଷି ଆଣିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣମାନଙ୍କ ପାଇଁ ବି ବହୁତ ହେଲ୍ପଫୁଲ୍ ବି ମଧ୍ୟ ହେଇଥିବ। ମୁଁ ତାହେଲେ ରହୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ବି ଭୁଲିବେନି। ମୁଁ ତାହେଲେ ରହୁଛି। ନମସ୍କାର।